ବ୍ୟବହୃତ ଏବଂ ସେମାନଙ୍କର ବିଶେଷତା। ଭାଗ ତିନି, ସର୍କଲ୍ ଆଣ୍ଡ ଇଟ୍ସ ପ୍ରପର୍ଟିଜ୍, ପାର୍ଟ ଥ୍ରୀ। ଆଜି ଆମେ ଜାଣିବା କି ବ୍ୟାସାର୍ଦ୍ଧ ଏବଂ ବୃତ୍ତ ମଧ୍ୟରେ କ'ଣ ସମ୍ବନ୍ଧ ଅଛି। ନେହା ଆଉ ବନ୍ଦନା, କାଲି ତମେ ଯେଉଁ ଚକକୁ ମାପିବା କଥା କହୁଥିଲ, ସେଥିରେ କିଛି ସଫଳତା ମିଳିଲା? ହଁ ସାର୍, ଆମେ ଚାରୋଟି ଚକକୁ ମାପିଲୁ। ତେବେ ଚକକୁ ମାପିବା ପାଇଁ ତମେ ବୃତ୍ତର କୋଉ ଗୁଣକୁ ମାପିଲ? ସାର୍, ଆମେ ସମସ୍ତ ଚକର ବ୍ୟାସାର୍ଦ୍ଧ ମାପିଲୁ। ତାହେଲେ ଦେଖାଅ ତମେ ଯାହା ଯାହା ମାପିଛ। ଏଇ ଦେଖନ୍ତୁ ସାର୍। ହଁ, ତମ ମାପ ଠିକ୍ ଲାଗୁଛି। ସବୁଠୁ ବଡ଼ ବୃତ୍ତ କେଉଁ ଚକର ଥିଲା? ସାର୍, ଟ୍ରାକ୍ଟରର ପଛ ଚକର ବୃତ୍ତ ସବୁଠାରୁ ବଡ଼ ଥିଲା। ଆଉ ତାହେଲେ ସାଇକେଲ ଆଉ ଟ୍ରାକ୍ଟର ଚକ ମଧ୍ୟରୁ କେଉଁଟା ଛୋଟ ଚକ? ସାର୍, ସେଇଟା କହିବା ଟିକେ କଷ୍ଟ ହବ। ଯେମିତି ତମେ କହିଲ କି ଟ୍ରାକ୍ଟରର ପଛ ଚକ ସବୁଠାରୁ ବଡ଼ ଥିଲା, ସେମିତି ହିଁ କହିପାରିବ ଏହି ଦୁଇଟି ଚକ ମଧ୍ୟରୁ କୋଉଟା ବଡ଼? ସାର୍, ଆମେ ସବୁ ଚକକୁ ଦେଖିଥିଲୁ, ସେଇଥିପାଇଁ ଆମେ କହିଦେଲୁ କି ଟ୍ରାକ୍ଟରର ପଛ ଚକ ସବୁଠାରୁ ବଡ଼ ଚକ ଅଟେ। ମୋତେ ଲାଗୁଥିଲା କି ତମେ ଏହି ବ୍ୟାସାର୍ଦ୍ଧର ମାପକୁ ଦେଖି କହୁଥିଲ। ସାର୍, ବ୍ୟାସାର୍ଦ୍ଧର ମାପରୁ କେମିତି କହିପାରିବୁ ଯେ କେଉଁ ବୃତ୍ତ ଛୋଟ କିମ୍ବା ବଡ଼? ନିଶ୍ଚିତ କହିପାରିବ, ମୁଁ ବୁଝଉଛି। ବ୍ୟାସାର୍ଦ୍ଧ କ'ଣ? ସାର୍, କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଠିକ୍ କହିଲ। ଆଉ ଯଦି ଆମେ ବ୍ୟାସାର୍ଦ୍ଧକୁ ବଢ଼େଇଦେବା ତେବେ କେନ୍ଦ୍ରରୁ ଧାର ପର୍ଯ୍ୟନ୍ତ ଦୂରତା ବଢ଼ିଯାଏ। ଆଜ୍ଞା ସାର୍। ଏଇ ଦେଖ, ଏହା ଏକ ବୃତ୍ତ ଅଟେ ଆଉ ଏହା ତାର ବ୍ୟାସାର୍ଦ୍ଧ। ଏବେ ଆମେ ଏହି ବ୍ୟାସାର୍ଦ୍ଧକୁ ବଢ଼େଇଦେବା। ଦେଖ, ଆମକୁ ଏକ ବଡ଼ ବୃତ୍ତ ଅର୍ଥାତ୍ ସର୍କଲ୍ ମିଳିଗଲା। ଏବେ ଆମେ ଏହି ବ୍ୟାସାର୍ଦ୍ଧକୁ ଆହୁରି ବଢ଼େଇଦେବା ତେବେ ଆମକୁ ଆହୁରି ବଡ଼ ବୃତ୍ତ ମିଳିଗଲା। ଏବେ ଯଦି ଆମେ ଏହାର ବ୍ୟାସାର୍ଦ୍ଧକୁ ଛୋଟ କରିଦେବା ତେବେ ଆମକୁ ଏକ ଛୋଟ ସର୍କଲ୍ ମିଳିବ। ଅର୍ଥାତ୍ ବ୍ୟାସାର୍ଦ୍ଧ ବଡ଼ ହେଲେ ବଡ଼ ବୃତ୍ତ ଆଉ ବ୍ୟାସାର୍ଦ୍ଧ ଛୋଟ ହେଲେ ଛୋଟ ବୃତ୍ତ। ଏବେ ମୁଁ କହିପାରିବି କି ଟ୍ରାକ୍ଟରର ଆଗ ଚକ ବଡ଼ କି ସାଇକେଲର ଚକ ବଡ଼? କୁହ। ସାର୍, ସାଇକେଲର ଚକ ବଡ଼ କାରଣ ତାର ବ୍ୟାସାର୍ଦ୍ଧ 9 ଇଞ୍ଚ ଅଟେ, ଯେଉଁଠି ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 8 ଇଞ୍ଚ ଠାରୁ ବଡ଼ ଅଟେ। ଏହାର ଅର୍ଥ ଯଦି ଆମକୁ କୌଣସି ବୃତ୍ତର ବ୍ୟାସାର୍ଦ୍ଧ ବା ବ୍ୟାସ ଜଣା ଅଛି ତେବେ ବୃତ୍ତକୁ ବିନା ଦେଖିକି ଆମେ କୋଉଟା ବଡ଼ କୋଉଟା ଛୋଟ କହିପାରିବା। ହଁ, ଠିକ୍ କହିଲ। ସାର୍, ଆପଣଙ୍କ ପଛପଟେ ତିଆରି ହେଇଥିବା ବୃତ୍ତରେ ଏତେ ସବୁ ବ୍ୟାସାର୍ଦ୍ଧ କାହିଁକି ଅଛି? କୋଉଟା? ଆରେ ଏହା ଏହା ତ ଅଶୋକ ଚକ୍ର ଅଟେ, କିନ୍ତୁ ତମ କଥା ଠିକ୍, ଏହା ଏକ ବୃତ୍ତ ଆକୃତିର ଅଟେ ଆଉ ଏହାର କେନ୍ଦ୍ରରୁ ଧାରକୁ ମିଶୁଥିବା ଅନେକ ରେଖା ଅଛି ଆଉ ଏହାକୁ ବ୍ୟାସାର୍ଦ୍ଧ କହିପାରିବା। କିନ୍ତୁ ତମ ପ୍ରଶ୍ନ କ'ଣ? ସାର୍, ମୋ ପ୍ରଶ୍ନ ହେଉଛି କି ଏଥିରେ ଏତେ ବ୍ୟାସାର୍ଦ୍ଧ କ'ଣ ପାଇଁ ଅଛି? ବୃତ୍ତରେ ତ ଗୋଟିଏ ବ୍ୟାସାର୍ଦ୍ଧ ହୋଇପାରିବ ନା? ଆରେ ନା, ତମେ ଭୁଲ ବୁଝିଲ। ତମେ କୁହ କି ବ୍ୟାସାର୍ଦ୍ଧ କ'ଣ ଅଟେ? ସାର୍, ବୃତ୍ତର କେନ୍ଦ୍ରରୁ ଧାରରେ ଥିବା ଯେକୌଣସି ବିନ୍ଦୁ ପର୍ଯ୍ୟନ୍ତ ଥିବା ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଠିକ୍ କହିଲ। ଆଉ ବୃତ୍ତର ଧାରରେ କେତେ ବିନ୍ଦୁ ହୋଇପାରିବ? ବହୁତ ଗୁଡ଼ିଏ ବିନ୍ଦୁ ହୋଇପାରିବ ସାର୍। ଠିକ୍ କହିଲ। ଆଉ କେନ୍ଦ୍ରରୁ ନେଇ ସେ ସମସ୍ତ ବିନ୍ଦୁ ପର୍ଯ୍ୟନ୍ତ ରେଖା ଟଣାଯାଇପାରିବ। ଏବେ ତମେ କୁହ କି ଏହି ସମସ୍ତ ରେଖାକୁ କ'ଣ କହିବା? ସାର୍, ତ୍ରିଜ୍ୟା ହିଁ କହିବା। ପୁରା ଠିକ୍। ଏହିପରି ଭାବରେ ଗୋଟିଏ ବୃତ୍ତରେ ଅନେକ ବ୍ୟାସାର୍ଦ୍ଧ ହୋଇପାରେ, ଯେମିତି ଅଶୋକ ଚକ୍ରରେ ଥାଏ ଆଉ ଆମ ସାଇକେଲ ଚକ୍ରରେ ବି। ଏବେ ମୁଁ ବୁଝିଗଲି ସାର୍। ଆଜି ଆମେ ଜାଣିଲେ କି ବ୍ୟାସାର୍ଦ୍ଧର ଲମ୍ବା ଅଧିକ ହେଲେ ବଡ଼ ବୃତ୍ତ ତିଆରି ହୋଇଥାଏ, ବ୍ୟାସାର୍ଦ୍ଧର ଲମ୍ବା କମ୍ ହେଲେ ଛୋଟ ବୃତ୍ତ ତିଆରି ହୋଇଥାଏ, ଆଉ ଗୋଟିଏ ବୃତ୍ତରେ ଅନେକ ବ୍ୟାସାର୍ଦ୍ଧ ଥାଏ।